ନିର୍ବାଚନ ସମୟରେ ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ ହେବ। ସେପଟେ 21 ତାରିଖ ଯାଏଁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରାଯାଇଛି। ତାପମାତ୍ରା ସ୍ୱାଭାବିକ ଠାରୁ 2-4 ଡିଗ୍ରୀ ଅଧିକ ରହିବା ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ସେହିପରି 21 ତାରିଖରେ ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ସହ 30-40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଆସନ୍ତା 22 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଆଉ ସେଇଟାର ଇନିସିଆଲି ତା'ର ଗତି ରହିବ ସେ ଉତ୍ତର ପୂର୍ବ ଦିଗକୁ ତା'ର ଗତି ରହିବ ଇନିସିଆଲି। ଆଉ ସମ୍ଭାବନା ଅଛି 24 ତାରିଖ ପାଖାପାଖି ଡିପ୍ରେସନ ବନିବାର ଡିପ୍ରେସନରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ସାଇକ୍ଲୋନର କିଛି ବି ଆକଳନ କରାଯାଇନାହିଁ ଆଉ ସିଷ୍ଟମ ବହୁତ ତଳେ ଏବେ ବି ଲୋ ପ୍ରେସର ବନିନି। ଲୋ ପ୍ରେସର 22 ତାରିଖ ପାଖାପାଖି ବନିବାର ସମ୍ଭାବନା ଅଛି। ତାପରେ ଆମେ କିଛି ଆକଳନ କରିବା। ଆଗାମୀ 2 ଦିନରେ ଦିନ ତାପମାତ୍ରାର କିଛି ପରିବର୍ତ୍ତନ ହେବାର ବେଶୀ ସମ୍ଭାବନା ନାହିଁ। କିନ୍ତୁ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି ଜିଲ୍ଲାମାନଙ୍କରେ ଅଛି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ ରହିବ, ଡିସକମ୍ଫର୍ଟନେସ୍ ରହିବ। ଆଉ 21-22 ତାରିଖ ଆଡ଼କୁ ହିଟ୍ ୱେଭ୍ ଗୋଟେ 2 ଡିଷ୍ଟ୍ରିକ୍ଟରେ ଏମିତି ଆଇସୋଲେଟେଡ୍ ପ୍ଲେସେସ୍ରେ ହେବାର ସମ୍ଭାବନା ରହିଛି। ସେପଟେ ଆଣ୍ଡାମାନ ସାଗର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ସହ ନିକୋବର ଦ୍ୱୀପ ବି ଛୁଇଁଛି ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରବାହରେ ବର୍ଷା ଲାଗି ରହିବ। ସେହିପରି 15 ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଥିବା ଆକଳନ କରାଯାଇଛି। ପ୍ରାକ୍ ମୌସୁମୀ ଋତୁରେ ବାତ୍ୟାର ସମ୍ଭାବନା ରହିଥାଏ। ତେବେ 22 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।